এই শিক্ষাদান କାର୍ଯ୍ୟକ୍ରମରେ ମୋ ତରଫରୁ ତୁମ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଗୋଟିଏ କଥା କହିବି, ସେ କଥାକୁ ମନ ଦେଇ ଶୁଣିବ ଆଉ ପାଳନ କରିବାକୁ ଚେଷ୍ଟା କରିବ। ଆଜି ସମଗ୍ର ବିଶ୍ୱ କରୋନା ରୂପକ ମହାମାରୀରେ କରୋନା ତାର ପ୍ରଚଣ୍ଡ ପ୍ରୟାସ ବିସ୍ତାର କରି ସମଗ୍ର ବିଶ୍ୱକୁ ଗ୍ରାସ କରି ଚାଲିଛି। ତେଣୁ ଆମେ ଆମର ଜୀବନକୁ ବଞ୍ଚାଇବା ପାଇଁ ହେଲେ, ବଞ୍ଚାଇ ରଖିବା ପାଇଁ ହେଲେ ତାର ଗୋଟିଏ ମାତ୍ର ଉପାୟ ହେଉଛି, ତାର ଗୋଟିଏ ମାତ୍ର ବ୍ରହ୍ମାସ୍ତ୍ର ହେଉଛି ଏହି କରୋନାକୁ କରୋନା କବଳରୁ ଆମେ ବଞ୍ଚିବା ପାଇଁ ତାର ଗୋଟିଏ ମାତ୍ର ବ୍ରହ୍ମାସ୍ତ୍ର ହେଲା କ'ଣ ଜାଣିଛ? ଆମେ ସମସ୍ତେ ନିଜ ନିଜ ଘରେ ରହିବା ଏବଂ ସୁରକ୍ଷିତ ଭାବରେ ରହିବା। ଷ୍ଟେ ହୋମ୍ ଆଣ୍ଡ ଷ୍ଟେ ସେଫ୍। ତେବେ ଯାଇ ଆମେ ଏହି କରୋନା କବଳରୁ ନିଜକୁ, ନିଜର ପରିବାରକୁ ଏବଂ ସମଗ୍ର ବିଶ୍ୱକୁ କବିତାଟିର ନାମ କ'ଣ ଜାଣିଛନ୍ତି? କବିତାଟିର ନାମ ଫୁଲ। ଫୁଲ ଯୋଉମାନେ ସମସ୍ତେ ଜାଣିଥିବ। ଆମେ ବିଭିନ୍ନ ରକମର ଫୁଲ ବିଷୟରେ ଆମର ଧାରଣା ରହିଛି, ଯୋଉମାନେ ସମସ୍ତେ ସେ ବିଷୟରେ ଜାଣିଥିବ। ଜାଣିଛ କି ନାହିଁ ପିଲାମାନେ? ଆମେ ସେ ଫୁଲ କବିତାଟିକୁ এই ଫୁଲ କବିତାର କବି କିଏ ହେଲେ ଜାଣିଛ? ପଣ୍ଡିତ ମୃତ୍ୟୁଞ୍ଜୟ। ତେଣୁ ତୁମେ ମାନେ ସମସ୍ତେ ମୁଁ ପଢୁଥିବା କବିତାକୁ ମନ ଦେଇ ଶୁଣ ଏବଂ ନିଜେ ନିଜେ ପଢିବା ପାଇଁ ଚେଷ୍ଟା କରିବ। ଏବେ ମୁଁ ପଢୁଛି, ତୁମେ ମାନେ ଧ୍ୟାନ ଦେଇ ଶୁଣ। ମବାସ ଗଛର ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡାରେ, ମୁଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ବାସ ଗଛରେ ଲଟା ବୁଦାରେ, ଏଠାରେ ଫୁଲ କଣ କହୁଛି ନା, ଫୁଲର ତୁମେ ଜାଣିଛ ସୁନ୍ଦର ମହକ ବାସ୍ନା ରହିଛି। ସେ କୋଉଠି ହଉଛି ନା ଲଟାରେ, ବୁଦାରେ। ତାର ବାସସ୍ଥାନ କୋଉଠି? ଗଛରେ, ଆଉ ଶାଗରେ, ଶିଉଳିରେ, ଏଭଳି କି ଘାସରେ, ସବୁ ଜାଗାରେ ଫୁଲ ଫୁଟି ସୁନ୍ଦର ବାସ୍ନାରେ ସମସ୍ତଙ୍କର ମନକୁ ପୁଲକିତ କରିଦିଏ। ଆଉ କୋଉଠି କୋଉଠି ଥାଏ ଫୁଲ ପିଲାମାନେ? ନା ମୁଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ପର୍ବତରେ ବି ଫୁଟେ, ବନେ ଅର୍ଥାତ ଜଙ୍ଗଲରେ ବି ଫୁଟେ, ଉପବନ ଅର୍ଥାତ ବଗିଚାରେ ବି ଫୁଟି ସୁନ୍ଦର ସୌନ୍ଦର୍ଯ୍ୟର ଉପସର୍ଗ ତିଆରି କରେ। ମୁଥାଏ କୁଞ୍ଜରେ ମନ୍ଦିର ପାଶେ, କୁଞ୍ଜର ଅର୍ଥାତ ଯୋଉଠାରେ ଛୋଟ ଛୋଟ ଘାସକୁ ଗଛ ଗୁଡିକ ଘର ଆକାରରେ ଥାନ୍ତି, ବୁଦାଳିଆ ଟାଇପର ଥାଏ, ବୁଦାଳିଆ ଦେଖାଯାଉଥାଏ, ସେଠି ମଧ୍ୟ ମୁଁ ଫୁଟି ସୁନ୍ଦର ଭାବରେ ଦେଖାଯାଏ। ଆଉ ମନ୍ଦିର ପାଖରେ ବି ଥାଏ, ମନ୍ଦିର ପାଖରେ ବି ମୁଁ ଥାଏ। ଆଉ ମୋର କାମ କଣ ନା ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୁଁ ସଞ୍ଜରେ ବି ଫୁଟେ। କେତେକ ଫୁଲ ସଞ୍ଜରେ ବି ଫୁଟନ୍ତି, ଆଉ କେତେକ ଫୁଲ ସକାଳେ ବି ଫୁଟନ୍ତି। ଫୁଟିକି କଣ କରନ୍ତି ନା ସୁନ୍ଦର ବାସ୍ନାକୁ ବିତରଣ କରନ୍ତି। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ ଫୁଲ କେତେ ସୁନ୍ଦର ଦେଖିବା ପାଇଁ ତାର ରୂପ, କେତେ ସ୍ୱଚ୍ଛ ତାର ରୂପ, ସେ ନିର୍ମଳ। ଆଉ ପତର ଉପରେ ଯେତେବେଳେ ଫୁଟିକି ଫୁଲଟା ପ୍ରସ୍ଫୁଟିତ ହୁଏ, ସେତେବେଳେ ତା ଅତି ସୁନ୍ଦର ଦେଖାଯାଏ। ବୁଝିଲ କି ପିଲାମାନେ? ତୁମେ ସମସ୍ତେ ଏଇ ଗୀତଟିକୁ ନିଜେ ନିଜେ ଅଧ୍ୟୟନ କରିବ, ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ଆଉ ଏଇ ଗୀତ ଭିତରେ ଯୋଉ ପଦ ତୁମକୁ ଅବୁଝା ରହୁଛି, ଆମେ ପରବର୍ତ୍ତୀ କ୍ଲାସରେ ସେ ବିଷୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ବୁଝିଲେ ପିଲାମାନେ? ଆଜି ତ ସମୟ ହେଲାଣି,
ଆଜି ଏତିକିରେ ମୋର କ୍ଲାସକୁ ମୁଁ ଶେଷ କରୁଛି। କାଲି ପୁଣି ଦେଖା ହବ।